ଆଜି ମୁଁ ଯାଇଥିଲି ଏତେ ସମର୍ଥନ ଆଶ୍ଚର୍ଯ୍ୟ ହେଇଗଲେ ମୁଁ ଓହ୍ଲେଇକିରି ତାଙ୍କ ଘରକୁ ଗଲି ପରଦିନ ରାତିରେ ପ୍ରାୟ 10 ଜାଗାରେ ମିଟିଂ କଲୁ କାଲି 16 ଜାଗାରେ ତରୁଣର ମୋର ମିଟିଂ କରିଛୁ କି ଗ୍ୟାଦରିଂ ଉଦୁଦ୍ୟା ଖରାରେ ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ପ୍ରଶାସନ ବିରାଟ ପଟୁଆରେ ନେଇଗଲୁ ଶରତ ପଟ୍ଟନାୟକ ପ୍ରସାଦ ହରିଚନ୍ଦନ ଜୟଦେବ ଜେନା ଆମର ବାହିନୀପତି ମୁଁ ସାଲୁଜା ସବୁ ଏକାଠି ହେଇକି ନମିନେସନ କରାଇଛୁ ଏବଂ ସେଠି ତିନୋଟି ପ୍ରଚାର ମଙ୍ଗ ତିନୋଟି ଆମକୁ ସୁବିଧା ମିଳୁଛି ବିଜେପିର ଯିଏ ଠିଆ ହେଇଛନ୍ତି ତା ଘର ସୁନ୍ଦରଗଡ଼ ସେ ପଇସା କମେଇବା ପାଇଁ ଆସିଛନ୍ତି ଝାରସୁଗୁଡ଼ା ନବ ଦାସ ଘର ହେଉଛି ସମ୍ବଲପୁର ସେ ପଇସା କମେଇବା ପାଇଁ ଆସିଥିଲେ ଝାରସୁଗୁଡ଼ା ତାଙ୍କ ଝିଅ ମଧ୍ୟ ସମ୍ବଲପୁର ଏବଂ ବୀରେନ୍ଦ୍ର ପାଣ୍ଡେ ସେ ମାଟିର ପୁଅ ତରୁଣ ପାଣ୍ଡେ ସେ ଗାଁ ବାଲା ସେ ଅଞ୍ଚଳ ବାଲା କହୁଛନ୍ତି ଆମ ଗାଁ ପୁଅ ଆମ ଝାରସୁଗୁଡ଼ା ପୁଅ ବୀରେନ୍ଦ୍ର ପାଣ୍ଡେ ଜମି ବିକ୍ରି କରିକି ସେବା କରେ ତା ନାଁରେ ବଦନାମ ନାହିଁ ନବ ଦାସ ନାଁରେ ବଦନାମ ଅଛି ଇଏ ଯେ ଅଛି ବଦନାମ ଅଛି ତେଣୁ ଆମେ ଗାଁ ପୁଅକୁ ଦେବୁ ଆଉ ଏ ଟୋକାପୁ ତ ବଢ଼ିଆ ହାଇଲି କଲି ପ୍ରଚାର ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ହେଇଯାଇଛି ଆମର 80 ବାହାରିଛନ୍ତି ଅବଜର୍ଭର ସବୁ ବ୍ଲକ ପଞ୍ଚାୟତରେ ରହିବେ ଏବଂ 20 ପ୍ରଚାରକ ସବୁ କାଲି ପରଦିନରେ ବାହାରିବେ ଆମେ ହିରୋ ହିରୋଇନ୍ ନେବୁନି ଆମେ ଭୋଟର ଭାଇ ଭଉଣୀ ପାଖକୁ ଯିବୁ ଭୋଟ ଦେବା ପାଇଁ କହିବୁ ଏ ମୁଁ ଜାଣିନଥିଲି ଏ ତରୁଣ ପାଣ୍ଡେ ଏତେ ପପୁଲାର ବୋଲି ତା ବାପା ଭାରି ପପୁଲାର ସେଠି ଯାହା ଶୁଣିଲି ମୁଁ ଜାଣିଛି ତା ବାପା ମୋ ସାଥିରେ 3 MLA ଥିଲେ ଡାକ୍ତରଖାନା ସ୍କୁଲ ରୋଡ଼ ପିଇବା ପାଣି ଇଣ୍ଡଷ୍ଟ୍ରି ଝାରସୁଗୁଡ଼ା କରିଛନ୍ତି ଏବଂ ସେ ହେଉଛି ଗାଁ ପୁଅ ସେଠି ଗୋଟେ ଆବାଜ ଉଠିଛି ଚାରିଆଡ଼େ ବିଜେଡ଼ିର କ୍ୟାଣ୍ଡିଡେଟ୍ ସମ୍ବଲପୁର ନବ ଦାସ ତା ଝିଅ ନବ ଦାସ ଆସିଥିଲା ଏଠି ପଇସା କମେଇବା ପାଇଁ ସମ୍ବଲପୁରରୁ ଦ୍ୱିତୀୟ ବିଜେପିର କ୍ୟାଣ୍ଡିଡେଟ୍ ତା ଘର ହେଉଛି ସୁନ୍ଦରଗଡ଼ ସେ ଆଇଛି ପଇସା କମେଇବା ପାଇଁ ବୀରେନ୍ଦ୍ର ପାଣ୍ଡେ ଜମିଦାର ପରିବାର ଜନ୍ମ ଗୁଡ଼ାଏ ସମ୍ପତ୍ତି ବିକ୍ରି କରି ଜନସେବା ସେ କରିଛି ତେଣୁ ତା ପୁଅ ବଢ଼ିଆ ସିମ୍ପାତି ଭୋଟ ଗେନ୍ କରୁଛି କାଲି ଯୁଆଡ଼େ ଗଲୁ ଶହ ଶହ ଲୋକ ପ୍ରଶାସନ ବିରାଟ ଆକାରରେ ଛାତ୍ର ଯୁବକ ମହିଳା ଆଦିବାସୀ ଆମେ ସବୁ ଉଦୁଦ୍ୟା ଖରାରେ ନମିନେସନ କଲୁ ଏବଂ ମୁଁ ଯାହା ଦେଖିଲେଣି ସେଠି ପଇସା କାମ ଦେବନି ପାୱାର କାମ ଦେବନି ସେଠି ବିବେକ କାମ ଦେବ ସେ ଲୋକମାନେ ଝାରସୁଗୁଡ଼ା ଲୋକମାନେ ବିବେକବାନ ଲୋକ ତେଣୁ ତରୁଣ ପାଣ୍ଡେ ଖୁବ୍ ଭଲ ହେବ ଜିତିବେ ନମ୍ବର 1 ପୋଜିସନ୍ ରଖିବେ